ଆସନ୍ତା ମାସରେ ଦଶମ ଶ୍ରେଣୀ ପିଲାମାନଙ୍କର ଆନୁଆଲ୍ ଏକ୍ଜାମିନେସନ୍ 2026 କିମ୍ବା ବୋର୍ଡ଼ ଏକ୍ଜାମ୍ ପିଲାମାନେ ତମମାନଙ୍କର ଆସିବାକୁ ଯାଉଛି। ଏଥି ନିମନ୍ତେ ଆମେ ଓଡ଼ିଆର ପିଲାମାନେ ଏକ ସେଟ୍ ଆମେ ଡିସ୍କସନ୍ କରିବା ଯେଉଁଟାକି ତମମାନଙ୍କର ଏକ୍ଜାମ୍ର ପିଲାମାନେ ବହୁତ ହେଲ୍ପଫୁଲ୍ ହେବ। ଏଭଳି ନୂଆ ନୂଆ ପିଲାମାନେ ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ଏବଂ ପିଲାମାନେ ପ୍ରତିଦିନ ଆମେ ଏଭଳି ସବୁ ସେଟ୍ ଗୁଡ଼ା ଆମେ ପ୍ରାକ୍ଟିସ୍ କରିବା, ଓଷ୍ଟା ପ୍ରାକ୍ଟିସ୍ କରିବା ଆଣ୍ଡ ମଡ଼ର୍ଣ୍ଣ ଏବିସି ପିଲାମାନେ ସବୁ ପ୍ରକାର ସେଟ୍ ଆମେ ପ୍ରାକ୍ଟିସ୍ କରିବା, PYQ ଆଣ୍ଡ ସବୁ ପ୍ରକାର ପିଲାମାନେ ଆମେ ପ୍ରାକ୍ଟିସ୍ କରିବା। ତ ଚାଲ ଭିଡ଼ିଓଟିକୁ ଡେରି ନ କରି ଆମେ ଆରମ୍ଭ କରିବା। ପିଲାମାନେ କହି ରଖୁଛି ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲରେ ମେମ୍ବରସିପ୍ ପିଲାମାନେ ନେଇନାହ ଯଥାଶୀଘ୍ର ଚ୍ୟାନେଲରେ ମେମ୍ବରସିପ୍ ପିଲାମାନେ ନେଇ ରଖ, କାରଣ ସେଠାରେ ତୁମମାନଙ୍କୁ ବହୁତ ହେଲ୍ପ ପିଲାମାନେ ସେଠାରେ ଦିଆଯିବ। ତ ଦେଖିପାରୁଥିବ ଆନୁଆଲ୍ ଏକ୍ଜାମିନେସନ୍ 2026 FL ଓଡ଼ିଆ କ୍ଲାସ୍ ଏକ୍ସ ପିଲାମାନେ ତୁମମାନଙ୍କୁ ରହିବ। ପିଲାମାନେ ଓଡ଼ିଆର ତୁମମାନଙ୍କର ସବଜେକ୍ଟ ଫାର୍ଷ୍ଟ ଲାଙ୍ଗୁଏଜ ପିଲାମାନେ ଓଡ଼ିଆ। ତ ଦେଖିପାରୁଥିବ ଆମେ ତଳକୁ ଏଠାରେ ସ୍କ୍ରଲ୍ କରିବା ତୁମମାନଙ୍କର क्वेश्चन ଗୁଡ଼ିକ ମୁଁ ଏଠାରେ ପଢ଼ୁଛି। ଏକ ନମ୍ବର ଦେଖ, ଏଥିରେ 50ଟି ବିକଳ୍ପ ଉତ୍ତରମୂଳକ ପ୍ରଶ୍ନ ଦିଆଯାଇଛି। ସମସ୍ତ ପ୍ରଶ୍ନର ଉତ୍ତର ଦେବା ବାଧ୍ୟତାମୂଳକ ଅଟେ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ସମାନ ପିଲାମାନେ। ତ 50ଟି ତମମାନଙ୍କର ସର୍ଟ କ୍ୱେଶ୍ଚିନ୍ ରହିବ, ପ୍ରତିଟି ପ୍ରଶ୍ନର ମୂଲ୍ୟ। ତ ଦେଖିପାରୁଥିବ ଏକ ନମ୍ବର ଦେଖ ଦେଲା ଏଠାରେ, ଚାଲ ଷ୍ଟାର୍ଟ କର। ଦେଖ ଏଠାରେ ଏକ ନମ୍ବର ଦେଲା ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର। ଏହି ବାକ୍ୟ କାହା ଦ୍ୱାରା ସଂକ୍ଷିପ୍ତ ହୋଇଛି ପିଲାମାନେ? ପବନର ପ୍ରତିକୂଳ ହେଲା, ଅନୁକୂଳ ପ୍ରତିକୂଳ ଏଇଟା ହେଉଛି କ'ଣ ପିଲାମାନେ? ମୁଁ ଏଠି क्वेश्चन ଗୁଡ଼ିକ ପଢ଼ି ଦେଉଛି ଆଣ୍ଡ ଅପସନ୍ ପଢ଼ୁଛି, ତମେ ଆନ୍ସର ଗୁଡ଼ିକ ମୋତେ ଏଠାରେ ଜଣାଇବ କମେଣ୍ଟ ବକ୍ସରେ। ଏରେ ଦେଲା ସନ୍ଧି, ବିରେ ଦେଲା ସମାସ, ସିରେ ଦେଲା କୃଦନ୍ତ, ଡିରେ ଦେଲା ପିଲାମାନେ ଉପସର୍ଗ। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ଠିକ୍ ପିଲାମାନେ ତମେ ମାନେ ମୋତେ ଏଠାରେ କମେଣ୍ଟରେ ଜଣାଅ। ନେକ୍ସଟ ଦେଖ ଦୁଇ ନମ୍ବର ଦେଲା କେଉଁ ଶବ୍ଦ ରୂପରେ ରୁ ପରେ ନ ହୋଇନାହିଁ? କେଉଁ ଶବ୍ଦ ରୂପରେ ରୁ ପରେ ନ ହୋଇନାହିଁ? କୃଷ୍ଣ, ଋଣ, ତୃଣ, ମସୃଣ। ଓକେ, ତ ଏଇଟା କୋଉଟା ଆନ୍ସର ହବ ପିଲାମାନେ ମୋତେ ତମେ ଏଠାରେ ଜଣାଇବ। ନେକ୍ସଟ ଦେଖ 3 ନମ୍ବର, ଓଡ଼ିଶା ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ଯେତେବେଳେ ଓଡ଼ିଶାର ସାହିତ୍ୟ ପିଲାମାନେ ଓଡ଼ିଶାରେ ଯେତେବେଳେ ସାହିତ୍ୟିକ ମାନେ ଜନ୍ମଗ୍ରହଣ କଲେ ବା ବଡ଼ ବଡ଼ ଯେତେକ ସବୁ ଆମେ ଜ୍ୟେଷ୍ଠ ଶ୍ରେଷ୍ଠ କବି ବଳିଷ୍ଠ କବିମାନଙ୍କ ମଧ୍ୟରେ ଯେତେ ସବୁ ବଡ଼ ବଡ଼ କବି ଥିଲେ, ତ ପ୍ରଥମ ପ୍ରବନ୍ଧର ନାଁ କ'ଣ ଥିଲା ପିଲାମାନେ ତମେ ଏଠାରେ କହିବ। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ହେଲା, ଇତାଲିୟ ଯୁବା, ଗାଁ ମସଜିଦ୍, ବିବେକୀ ପିଲାମାନେ ଚାରୋଟି ଅପସନ୍ ଦେଲା, ଏଥିମଧ୍ୟରୁ ଗୋଟେ ଅପସନ୍ଟିକୁ ତମେ ଏଠାରେ ପିଲାମାନେ ଚୟନ କରିବ। ନେକ୍ସଟ ଦେଖ 4 ନମ୍ବର, କାଠୁରିଆ କ'ଣ ଚୋରାଇଲା ପରେ ରୁଟି ଦୁଇଟା ଚୋବାଇଲା ପିଲାମାନେ? କାଠୁରିଆଟି କ'ଣ ଚୋବାଇଲା ଭଳି ରୁଟି ଦୁଇଟି ପିଲାମାନେ ଏଠାରେ ଚୋବାଇଲା ପିଲାମାନେ ଥିଲା ତମମାନଙ୍କର ପାମ୍ପଡ଼, ମୁଢ଼ି, ଗୋଡ଼ି, ଖଡ଼ି ପିଲାମାନେ ତମମାନଙ୍କର ଏଇଟା ସଠିକ୍ ଉତ୍ତର ମୁଁ କହିଦେଉଛି। ଏଇ ଯେଉଁ ତମମାନଙ୍କର ପିଲାମାନେ ଏଇଟା ପାମ୍ପଡ଼ ହେଲା, ତ ପାମ୍ପଡ଼ ହେଉଛି ଇଜ୍ ୟୋର କରେକ୍ଟ ଆନ୍ସର। ନେକ୍ସଟ ଦେଖ 5 ନମ୍ବର ଦେଲା ଏଠାରେ କେଉଁ ସମାସ ନାମର ନାମଗତ ଅଶୁଦ୍ଧି ରହିଛି ହେଲା? କେଉଁ ସମାସ ନାମରେ ବନାନଗତ ତମମାନଙ୍କର ପିଲାମାନେ ଅଶୁଦ୍ଧି ରହିଛି? ତ ବହୁବ୍ରୀହି, ଦ୍ୱନ୍ଦ୍ୱ ସମାସ, କର୍ମଧାରୟ ସମାସ, ତତ୍ପୁରୁଷ ସମାସ। ତ ଏଥିମଧ୍ୟରୁ ତମେ ସଠିକ୍ ଉତ୍ତରଟିକୁ ପିଲାମାନେ ମୋତେ ଏଠାରେ ତମେ ଜଣେଇବ। ନେକ୍ସଟ ଦେଖ 6 ନମ୍ବର ଦେଲା ପଦ ସଂହତିରେ ଉପମା ବାଚକ ଶବ୍ଦର ବ୍ୟବହାର ହୋଇଥିଲେ ତାକୁ ଆମେ କ'ଣ କହିବା? ତ ଏଠାରେ ସଠିକ୍ ଉତ୍ତର ତମେ ଏଠାରେ ଜଣାଅ ମୋତେ। ଫାର୍ଷ୍ଟ ଦେଲା ଲୋକବାଣୀ, ତୁଳନାତ୍ମକ ରୂଢ଼ି, କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି। ତ ସଠିକ୍ ଆନ୍ସରଟି ମୋତେ ତମେ ଏଠାରେ ଜଣାଇବ। ନେକ୍ସଟ ହେଲା 7 ନମ୍ବର, ଏଠାରେ ବାକ୍ୟରେ ସମ୍ବନ୍ଧିତ ପଦ କେଉଁଠାରେ ବସେ? ବାକ୍ୟରେ ସମ୍ବନ୍ଧ ପଦ କେଉଁଠାରେ ବସେ? ସମ୍ବନ୍ଧିତ ପଦ ପୂର୍ବରୁ, ସମ୍ବନ୍ଧିତ ପଦ ପରେ, ବାକ୍ୟ ଆରମ୍ଭରେ, ବାକ୍ୟ ଶେଷରେ। ତ ସଠିକ୍ ଉତ୍ତରଟିକୁ ତମମାନଙ୍କୁ ଏଠାରେ ମୋତେ କମେଣ୍ଟ ବକ୍ସରେ ଜଣାଇବାକୁ ପଡ଼ିବ। ଆଣ୍ଡ ଆଉ ଥରେ କହି ରଖୁଛି ପିଲାମାନେ, ଯଥାଶୀଘ୍ର ଚ୍ୟାନେଲରେ ପିଲାମାନେ ମେମ୍ବରସିପ୍ ନିଅ, ଏକ୍ଜାମ୍ ପିଲାମାନେ ପାଖେଇ ଆସିଲାଣି। ଓକେ, ବୁଝିପାରୁଥିବ। ନେକ୍ସଟ 8 ନମ୍ବର ଦେଲା ମିଶ୍ର ବାକ୍ୟ କାହାକୁ କହିବା? ମିଶ୍ର ବାକ୍ୟ କାହାକୁ କହିବା? ଯେକୌଣସି ପ୍ରକାର ବାକ୍ୟର ସମ୍ମାନିତ ରୂପକୁ ଆମେ ମିଶ୍ର ବାକ୍ୟ କହିବା। ନେକ୍ସଟ ଦେଖ 9 ନମ୍ବର ଦେଲା ଏଠାରେ ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ ସେତେବେଳେ କାହାର ଧ୍ୱଜା ଉଡ଼ିବ? ତ କାହାରରେ? ଶାନ୍ତିର, ପ୍ରୀତିର, କୀର୍ତ୍ତିର, ମୈତ୍ରୀର। ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ ସେତେବେଳେ ମୈତ୍ରୀର ଧ୍ୱଜା ଉଡ଼ିବ। 10 ନମ୍ବର ଦେଖ ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ଭାରତର ସଭ୍ୟତାର ଆଦର୍ଶ ଭୋଗ ଐଶ୍ୱର୍ଯ୍ୟ ନା ତ୍ୟାଗ ଆତ୍ମସଂଯମ ହେଲା, ଆଉ ରହିବ ରାଗ ଓ ରାଗିଣୀ ସୃଷ୍ଟି, ଆଉ ରହିବ ଜାଗ ଜ୍ଞାନକରଣ। ପିଲାମାନେ ସଠିକ୍ ଉତ୍ତରଟି ହବ ଭାରତୀୟ ସଭ୍ୟତାର ଆଦର୍ଶ ତ୍ୟାଗ ଓ ଆତ୍ମସଂଯମତା ଥିଲା। 11 ନମ୍ବର ଦେଖ ଉତ୍କଳ ଜନନୀ କାହା ଦ୍ୱାରା ପବିତ୍ର ହୋଇଛନ୍ତି? ବୁଧର ଦ୍ୱାରା, ମନ୍ଦିର ଦ୍ୱାରା, ଉଟଜ ଦ୍ୱାରା, ତୀର୍ଥ ଦ୍ୱାରା ହେଲା। ତମମାନଙ୍କର ଥିବ ଯୋଗୀରୁ ସିଗଣ ଉଟଜ ପବିତ୍ର ଜନନୀ ଜନନୀ ଜନନୀ। ତ ସଠିକ୍ ଉତ୍ତର ହେଉଛି ଉଟଜ, ଋଷିମାନଙ୍କର ଉଟଜ ଦ୍ୱାରା ଉତ୍କଳ ଜନନୀ ପବିତ୍ର ହୋଇଛି। ଯୋଗୀରୁ ସିଗଣ ଉଟଜ ପବିତ୍ର। ଓକେ, 12 ନମ୍ବର ଦେଖ
ଆରବ ରଡ଼ିଏ ସହିଲେ ଦୁର୍ଯ୍ୟୋଧନ ହେଲା। ଆବର ରଡ଼ିଏ ସହିଲେ ଦୁର୍ଯ୍ୟୋଧନ କଣ ହେବେ ବୋଲି ଲକ୍ଷ୍ମୀ କହିଛନ୍ତି? ଅମର ଅଜର ଅଜ୍ରାମ୍ବର ମୃତ୍ୟୁଞ୍ଜୟ ପିଲାମାନେ ତ ଅଜ୍ରାମ୍ବର ହେଇଯିବ ବୋଲି ଏଠାରେ ଲକ୍ଷ୍ମୀ କହିଛନ୍ତି। 13 ନମ୍ବର ଦେଖ ଦୀର୍ଘ ଦେଇ ପୁରୁଷ ବେଶ ପୋଷାକରୁ କିପରି ମନେ ହେଉଥିଲେ? ଦୀର୍ଘ ଦେଇ ପୁରୁଷ ଯୋଉ ଥିଲେ ସେତେବେଳେ ଯୋଉ ବସିଥିଲେ ସେ ପଥର ପାଖରେ ଯେତେବେଳେ ସେ ବସିଥିଲେ ସେତେବେଳେ ନଦୀକୁ ଚାହିଁକି ସେତେବେଳେ କିପରି ସେ ଦେଖାଯାଉଥିଲେ? ଦୀର୍ଘ ଦେଇ ପୁରୁଷ ଯେତେବେଳେ ତାଙ୍କୁ ଛୁଇଁଥିଲେ ରାଜବଂଶର ଲୋକ ଭଳି ସେ ତାଙ୍କୁ ଦେଖାଯାଉଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ ତମାନଙ୍କର ରହିବ ଏଠାରେ ତମାନଙ୍କର 14 ନମ୍ବର ଖ୍ରୀଷ୍ଟିଆନ ମିଶନ ମାନେ କେଉଁ ମସିହାରୁ ଓଡ଼ିଶାରେ ମିଶନ ସ୍କୁଲ ମାନ ପ୍ରତିଷ୍ଠା କରିଥିଲେ ପିଲାମାନେ? ତମାନଙ୍କର ଏଠାରେ ସଠିକ ଉତ୍ତରଟିକୁ ଜଣେଇବ। ରାମଚନ୍ଦ୍ର ବିସ୍ମିତ ହୋଇ କଣ ତ୍ୟାଗ କଲେ? ଅସନ ଶୟନ ନିଶ୍ୱାସ ପ୍ରଶ୍ୱାସ ତମାନଙ୍କର ରହିବ କଣରେ ପିଲାମାନେ? ଅସନ ତମାନଙ୍କର ହେଇଯିବ ପିଲାମାନେ କରେକ୍ଟ ଆନ୍ସର। 16 ନମ୍ବର ଦେଖ ରାଧାନାଥଙ୍କର ଚିଲିକା କାବ୍ୟ କଣ? ରାଧାନାଥଙ୍କର ଚିଲିକା କାବ୍ୟ ହଉଛି ଏକ ଖଣ୍ଡ୍ୟ କାବ୍ୟ ହେଲା। ଚିଲିକା ଯୋଉ ଥିଲା ତମାନଙ୍କର ଏଟା ହଉଛି ଏକ ଖଣ୍ଡ କାବ୍ୟ। 17 ନମ୍ବର ଦେଖ ବାକ୍ୟ କାହାକୁ ପ୍ରକାଶ କରିଥାଏ? ବାକ୍ୟ ଶବ୍ଦର ଅର୍ଥକୁ, ପଦ ସଂଯୋଜନାକୁ, ମନର ଭାବକୁ, ରଚନାର ଦକ୍ଷତାକୁ ପିଲାମାନେ ତମାନଙ୍କର ସଠିକ ଉତ୍ତରଟିକୁ ତମେ ଏଠାରେ ଲେଖିପାରିବ। 18 ନମ୍ବର ଦେଖ ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକୁ କାହିଁକି ଅପେକ୍ଷା କରେ? ଯୋଗ୍ୟତାର ସିଦ୍ଧ କରିବା ପାଇଁ, ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ, ବାକ୍ୟକୁ ସରଳ କରିବା ପାଇଁ, ଅର୍ଥବୋଧକତା ପାଇଁ ପିଲାମାନେ। ଅର୍ଥବୋଧକତା ଯେଉଁ ବାକ୍ୟର ଅର୍ଥ ନାହିଁ, ଯେଉଁ ବାକ୍ୟ ଅଧାରେ ସରିଯାଏ, ଯେଉଁ ବାକ୍ୟର ପୂର୍ଣ୍ଣତା ନାହିଁ ସେଭଳି ବାକ୍ୟ କହିବାଟା ପିଲାମାନେ ଠିକ ନୁହଁ କିମ୍ବା କଣ ହେଇଥାଏ ସେ ବାକ୍ୟ ପ୍ରଯୁଜ୍ୟ ନୁହେଁ। ଓକେ ପରବର୍ତ୍ତୀ ପ୍ରଶ୍ନ ଦେଖ 19 ନମ୍ବର ଦେଲା ମୋହ ମମତାର ନିର ତରୁଣ ମାନଙ୍କ ମୁଖରେ କଣ ସୃଷ୍ଟି କରୁଛି? ମାୟା, ଅନ୍ଧକାର, କୁହେଳି ହେଲା। କୁହୁକ ପିଲାମାନେ ତମାନଙ୍କର ଏଟା ହବ କୁହେଳି ପିଲାମାନେ ସୃଷ୍ଟି କରୁଛି। ମୋହ ମମତାର ନିର ତରୁଣ ମାନଙ୍କ ମୁଖରେ କୁହେଳି ସୃଷ୍ଟି କରୁଛି। 20 ନମ୍ବର ଦେଖ କେଉଁ ନାରୀ ମାନଙ୍କ ତଥା କେଉଁ ନାରୀ କବିଙ୍କ ପଦ୍ୟ ତୁମ ପାଠ୍ୟ ଭାବରେ ରହିଅଛି ପିଲାମାନେ? ସାରଳା ଦେବୀ, ନନ୍ଦିନୀ ଶତପଥୀ, ଅପର୍ଣ୍ଣା ଦେବୀ, ବିଦ୍ୟୁତ ପ୍ରଭା ଦେବୀ ପିଲାମାନେ ତମାନଙ୍କର ବିଦ୍ୟୁତ ପ୍ରଭା ଦେବୀ ହେଇଯିବ ତମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ଦେଖ ପିଲାମାନେ 21 ନମ୍ବର ଏଠାରେ କଣ ଦେଲା ରେ? 21 ନମ୍ବର ଦେଲା କିଣା ଯାଇଥିବା କାଠର ନାମ କଣ ଥିଲା? କିଣା ଯାଇଥିବା କାଠର ନାମ ଥିଲା ତମାନଙ୍କର ଧ କାଠ ପିଲାମାନେ। ଓକେ 22 ନମ୍ବର ଦେଖ ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ? ତକ୍ଷଶିଳା, ଉତ୍କଳ, କଳିଙ୍ଗ, ନାଳନ୍ଦା ପିଲାମାନେ ତମାନଙ୍କର ଅଙ୍ଗଦ ଚୌଧୁରୀ ନାଳନ୍ଦା ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ। ଇତିହାସର ଛାତ୍ର। କବି ରାଧାନାଥ କାହାକୁ ଉଲ୍ଲାସର ଆତ୍ମା ପରି ମନେ କରିଛନ୍ତି? ଗୀତ ହବ କଣ? ଗୀତାମୃତକୁ, ଗୀତର ତାନକୁ, ଭାବାନ୍ତରକୁ, ଆବେଗକୁ ପିଲାମାନେ। କବିତର ସ୍ୱର ପ୍ରାୟ ଏକତାନ ହ୍ରଦ ନୀଳ ବକେ କରେ ଅଧିଷ୍ଠାନ ହେଲା। ସଙ୍ଗୀତର ଆତ୍ମା ପ୍ରାୟ ଗୀତ ତାନକୁ ପିଲାମାନେ ତମାନଙ୍କର ଠାରେ ସେ ସମ୍ବନ୍ଧ କରିଛନ୍ତି। 24 ନମ୍ବର ଦେଖ ମଙ୍ଗଳେ ଉଇଲା ଉଷା ଏ ପଦ୍ୟରେ କାବ୍ୟରୁ এই পদ্য কেউ কাব্যରୁ ଆସିଛି ପିଲାମାନେ? ମଙ୍ଗଳେ ଓଇଲା ଉଷା ବିକଚ ରାଜୀବ ଦୁର୍ଷା ଜାନକୀ ଦର୍ଶନ ତୃଷା ହୃଦୟ ବହି କର ପଲେ ବେନିହାର ମୁକ୍ତା ଧରି ଉପହାର ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି ଦର୍ଶନ କଳ କଣ୍ଠ କଣ୍ଠେ କହିଲା ଦର୍ଶନ ଦିଅ ସତୀ ରାତି ପାଇଲା। ଏଟା କଣ ରେ? ତମାନଙ୍କର ଆସିବ ତପସ୍ୱିନୀ କାବ୍ୟରୁ ପିଲାମାନେ ଆସିଛି। ତ ଆଉ ଗୋଟେ ଆମେ ଡିସ୍କସନ କରିବା 25 ନମ୍ବରଟି ଆଉ ବାକି ତକ ପିଲାମାନେ ଆମେ ନେକ୍ସଟ ପାର୍ଟରେ ଆମେ ଡିସ୍କସନ କରିବା। ତ ଲାଷ୍ଟ ଦେଖ ତମାନଙ୍କର 25 ନମ୍ବର ଦେଲା ଏଠାରେ ମନୋରଞ୍ଜନ ଦାସ କେଉଁଠାରେ କାର୍ଯ୍ୟ କରୁଥିଲେ? ମନୋରଞ୍ଜନ ଦାସ ପ୍ରଥମ ଅପସନ ହଉଛି ଦୂରଦର୍ଶନରେ, ଆକାଶବାଣୀରେ, ସଙ୍ଗୀତ ନାଟକ ଏକାଡେମୀରେ, ଯାତ୍ରାପାର୍ଟିରେ ତମାନଙ୍କର ହବ ଆକାଶବାଣୀରେ ପିଲାମାନେ ତମାନଙ୍କର ହେଇଯିବ କରେକ୍ଟ ଆନ୍ସର। ପିଲାମାନେ ଦଶମ ଶ୍ରେଣୀ ହାଇସ୍କୁଲ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ 2026 ତଥା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଦ୍ୱାରା ପରିଚାଳିତ ଦଶମ ବୋର୍ଡ ଏକ୍ଜାମର ପିଲାମାନେ ଆମେ ଓଡ଼ିଆର ଏକ ସେଟ୍ ପିଲାମାନେ ଡିସ୍କସନ କଲେ ଯୋଉଟାକି ତମାନଙ୍କର 50ଟା ଥିଲା ଆମେ 25ଟି ଡିସ୍କସନ କଲେ। ଆଉ ନେକ୍ସଟ ପାର୍ଟରେ ତମାନଙ୍କର ଆଉ 25ଟା ଆମେ ଡିସ୍କସନ କରିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କମେଣ୍ଟ ଏବଂ ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଆଣ୍ଡ ସାଙ୍ଗସାଥୀଙ୍କୁ ପିଲାମାନେ ଥ୍ୟାଙ୍କ ୟୁ ଫର ୱାଚିଂ ପିଲାମାନେ।